निजर अशोभनीय आचरण पाई अनेक समय चर्चा को आसुवा कटक सदर थाना आईआईसी जगन्नाथ मल्लिक पुणी थे आउ एक बिवाद को जन्म देज बंधु मान एक बेसरकारी गाड़ी आईआईसी जगन्नाथ मल्लिक बोलबम भक्तों पर सेवाई उद्दिष्ट एक सेवा क्यांप भितर गाड़ी पुराई केवल से नुहे बर निशाशक्त अवस्था थी बोलबम भक्त और सेवाकारी दुर्व्यवहार प्रदर्शन करटनाटी घटी कटक बाणपुर अंचल बड़ कथा जे गत रात्रि घटी घटना वीडियो सामाजिक गणमाध्यम भाइराल होबार लगी सेपटे घटना को अति गुरुत्व सहित नहीं कमिश्नरेट पुलिस जोन चार एसपी को यह घटनार तदंत निर्देश देते अतिरिक्त डीसीपी अनिल मिश्र यह पूर्व कटक सदर थाना आईआईसी जगन्नाथ मल्लिक ना थाना को आसी जड़े महिला दुर्व्यवहार करने और बालीमाफिया संपर्क को नहीं डीसीपी निकट अभियोग ଯଦି ସେମିତି କିଛି ଘଟଣା ହେଇଥିବ ଆମେ ତାଙ୍କ ଉପରିସ୍ଥ ଯିଏ ଅଛନ୍ତି ଏସ୍ସିବି ଜୋନ୍ ଫୋର୍ ତାଙ୍କୁ ଏନକ୍ୱାରି କରିବା ପାଇଁ ଦେବୁ ଯଦି ଘଟଣା ଏନକ୍ୱାରି କରାଗଲା ପରେ ଯାହା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତା ସେ ବିଷୟରେ ଚିନ୍ତା କରିବୁ ଆମେ ଦେଖନ୍ତୁ ଆମେ ସବୁ ଫିଲ୍ଡ ଫଙ୍କସନାରୀକୁ କହିଛୁ ଯେ ଯେଉଁମାନେ ବି ଆଇଆଇସି ଅଛନ୍ତି ଏବଂ ସବ୍ ଇନ୍ସପେକ୍ଟର ଏଏସ୍ଆଇ ଅଛନ୍ତି ଜନସାଧାରଣଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଜିଲ୍ଲା ତରଫରୁ ଏବଂ ସମସ୍ତଙ୍କ ତରଫରୁ ଉପରିସ୍ଥ ଅଫିସରଙ୍କ ତରଫରୁ ନିର୍ଦ୍ଦେଶ ଯାଇଛି ଏବଂ ଆମେ ବାରମ୍ବାର ସେଇଟା ଦୋହରାଉଛୁ ଯେ କୌଣସି କର୍ମଚାରୀ ଆମର ଯିଏ ଥାନାର ହୋମଗାର୍ଡଠୁ ଆରମ୍ଭ କରିକି ସିନିୟର ଅଫିସର ପର୍ଯ୍ୟନ୍ତ ଜନସାଧାରଣ କିମ୍ବା ସାମ୍ବାଦିକ ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ବର୍ଗର ବ୍ୟକ୍ତି ହୁଅନ୍ତୁ ତାଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ ଏବଂ ତାଙ୍କର କଥା ଶୁଣିବେ ପେସେନ୍ସ ଓ ଧୈର୍ଯ୍ୟର ସହିତ ଏବଂ ଯାହା ଆଇନ ଅଛି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ ଏବଂ ଆମେ ଏସ୍ସିପି ଜୋନ୍ ଫୋର୍କୁ ଏନକ୍ୱାରି ପାଇଁ ଦିଆଯିବ ଏବଂ ଏସ୍ସିପି ଜୋନ୍ ଫୋର୍ ଏନକ୍ୱାରି କରିସାରିଲା ପରେ ଆମେ ତାପରେ ଯାହା ଗୋଟେ ନିଷ୍କର୍ଷରେ ପହଞ୍ଚିବା।